हाय सांग मैंने आम आज नाले फासी जाल बसई आसी फासी जाल देखा शीतर देखा सका भोर नाले फासी जाल किसी माछ पड़ी ना भाई माछ पइले शीतर आज झिमी जाइए ना कंकड़ा नागी बस ना उठे दू हाँ जाइन अरे बाबा ना पानी भर पसपस जाती गड़िया नागी बंची ना सका सका शीतर बाबाजी पानी पशिक आ जाल देख माछ देख कि माछ गड़ुसी माछ गड़िशा माछ सका सका शीतर बाबाजी पानी पशिक गड़िशा माछ धरती फासी जाल बसई कंकड़ा खाऊ गोटाए शेउल पड़ी मरी काठ है धड़ा है आधे मरी जाइए नाई बची कईटा ये गड़िशा माछ पड़ी आधे एतिक आमर जालू ए सान घर छुआ बना तो कौन खराब ना
ଦଳ ଫଳ ପୋତି ଦେଇଛ ନା ଚଢି ଯାଇଥିଲି ଉପର ତଳ ଏକାଥରେ ଟେକି ଆଣ ଏ କଣ ତା ଦେହରେ ଗୋଡି ଲାଗିଛି ନା କଣ ଜରି ବନ୍ଧା ହେଇଛି ଜରିରେ କଣ ବନ୍ଧା ହେଇ ଦେଖିଲ କଣ ସେ ଅଳିଆ ମଳିଆ ଜୋର ହେଇଛି ନାଇଁ ଚଢିଗଲେ କାଲି ଖୋଲିବ ତାକୁ ଶୁଖେଇବେ ତାକୁ ଆଉ କଣ କରିବେ ଶୁଖା ହବ ଶୁଖେଇଗଲେ ଭାଜି ଦି ମୁଣ୍ଡ ଧଇଲନି ଏକାଥରେ ଦି ମୁଣ୍ଡ ତଳ ଘୁଷି ଘୁଷିରେ ଆସିବନି ସେମିତି ଅଡୁଆ ହେଇଯିବ ଦି ମୁଣ୍ଡ ଏକାଥରେ ଧରିକି ଆଣିଥା ଦି ମୁଣ୍ଡ ମାନେ କେମିତି ଏକର ସେକର ଏମିତି ହଁ ନା ଆମ ଏମିତି ଏମିତି ବା ଛନ୍ଦି ହେଇଯିବ ଗୋଟା ଉପର ଗଣ୍ଠି ପକେଇ ଦେଇ ସେ ଯାଇ ନେଇ ସେଇଥିପାଇଁ ଅଡୁଆ ହେଇଯାଉଛି ଆଉ ଏ ନାଗି ଯାଇଛି କଣ ଆଉ ଟାଣୁଛି ପଛକୁ ନା କଣ କଙ୍କଡା ଜାଲ ସାରା ମାଛ ସବୁ ପଳେଇ ଯାଇଛି ସୂତା ସଟ ହେଲା କଣ ନୀଳ ସୂତା ଦେଇ ଦେଇଛି ନା ତଳ କରି ନିଲ ବୋଧେ ନା ଏକର ସେକର ହଳଦିଆ ଯୋଉଠି ସଟ ହେଇଛି ପୋତିକି ପୁରା ଇଏ କରିଦେଲେ माछा कहाँ है ମାଛ ନେଇ ଥଣ୍ଡାରେ ପଡୁନାହାନ୍ତି ଆଉ तो क्या दिखाएगा ये सब वीडियो में खाली जाल दिखाएगा ए कଙ୍କଡा गଳି ପଡିବ ଚାରି ପାଞ୍ଚଟା ଖାଲି କଙ୍କଡା ମାଛଟା ଟାଣି ଦଉଛି ପଛକୁ ବୋଧେ ନା କଣ ଭିତରେ ପଡିନାହାନ୍ତି ଆଉ ହାବୁକା ମାରିଲାଣି ସେଇଠି ଗୋଟେ ଆଉ ए जाल बहुत जगह चिरी से ଚିରିଗଲାଣି କଙ୍କଡା ଖାଇଦେଲାଣି ଆଉ ମାଙ୍କଡା ହିଁ କରିଦେଇଛି ଜାଲ ଚିରି ସେଇଟା ହିଁ ଖୋଲିଦେଲା ତଳେ ବନ୍ଧା ହେଇଛି ସେ ପୁରା ବାନ୍ଧି ଦେଇଛନ୍ତି ସେଇଟା ଖୋଲିଦିଅ मोबाइल पड़ जाए पानी भीतर ब्लॉक कर छादी एकाथरे गला ओए ମୁଁ ଚଢି ଚଢି ପଳେଇ ଆଇଲି ଖରାପ ହେଲା ଆଉ ଶୁଖିଗଲେ ଭାଇ ଫାଷ୍ଟ ଥର ଯୋଉ
କଙ୍କଡ଼ା ପଡ଼ିଥିଲେ ତାଙ୍କର ସେଇ ଜାଲ ସିଝି ଯାଇଛି। ମେଞ୍ଚାଇ କଙ୍କଡ଼ା କଣ ପଡ଼ି ଯାଇଥିଲେ ଲାଷ୍ଟ ଥର କଙ୍କଡ଼ା ଘରେ 50ଟା ହେଇଯାଏ। ଏ କଙ୍କଡ଼ା ବଜେଇ ଦେଇଛି ଏଟା ସେ କଙ୍କଡ଼ା ପଡ଼ିଲେ ସିଝି ଯାଉଛି ଆଉ। ଛିଣ୍ଡେଇ ଦଉଛନ୍ତି ତାଙ୍କ ଇଏ ନାଇଁ ଗୋଟେ ଏଇ ସେମାନେ 2ଟା କଙ୍କଡ଼ା 3ଟା କଙ୍କଡ଼ା ଆରି ଭିତରେ ହେଲା। ମାଛ ନାହିଁ ଖାଲି କଙ୍କଡ଼ା ଗୁରା ପଡିଛି ଜାଲରେ। ସକାଳୁ ଶୀତରେ ଆସି ଥରିକି ଏଠି ନାଟକ ଦେଖଉଛି। ତମେ ଆଇଛ ବ୍ଲକ୍ କରିବାକୁ ଆଉ ଜଣେ ଶୋଇଥିବ ନା କଣ? ଆଉ ଗୋଟେ ଠାପୁଆ ଶୋଇଛି। ଆଉ ଗୋଟେ ଶୋଇଛି ଉଠିବ ଆଉ ଗୋଟେ ହେଲେ ଉଠି ଆସିବନି କି? ତା କେନା କଣ ସିଆଡେ ବାହାରିଲେ ନାଇଁ ତଳଟା ମୁଁ କହୁଛି ତଳ ଉପରେ ଏକାଥରେ ଧରିକି ଆଣ ସେଥିପାଇଁ ଛନ୍ଦି ହେଇଯାଉଛି ଆଉ। ସେଇଠି ଟିକେ ପୋତା ହେଇଛି ହେଲା। ତଳ ଉପର ଛନ୍ଦି ଯାଉଛି ବୋଲି ସେ ରହୁଛି ଆଉ। ଆଉ କାଢିଲା ବେଳେ ଅକଳିଆ ଫେଣି କାଢିଲା ବେଳେ ଫେଣି ବସେଇଲା ବେଳେ 2 ଜଣ ଧର ବସିଲା ବେଳେ 2 ଜଣ ବା ଆଉ ସେମିତି ତଳ ଉପରେ ଏକାଥରେ ସାଙ୍ଗରେ ଧରିଦବ ପକେଇ ପଳେଇବ। ନେଇଗଲି ଗଲା ସଇଲା। ସେଥିରେ ମାଛ ଜାକି ରହିଗଲେ ନା ମାଛ ନାହାନ୍ତି। ଲେଗରେ ଗଡ଼ିଶା ପଡିଛି 2-4ଟା ଗୋଟେ ଗଡ଼ିଶା ଦେଖେଇ ଦିଏ ବୁଦୁଛି ଗୁଡା ଗଡ଼ିଶା ପଡିଛି 2-4ଟା ଗଡ଼ିଶା ଦେଖେଇ ଦିଏ।